ବାରିପଦା ପୌର ପରିଷଦ ସଫେଇ କର୍ମଚାରୀଙ୍କ ଅଳିଆ ପକାଇବାକୁ କେନ୍ଦ୍ର କରି ସ୍ଥାନୀୟ ଲୋକ ଓ ସଫେଇ କର୍ମଚାରୀଙ୍କ ମଧ୍ୟରେ ତୁମୁଳ କାଣ୍ଡ ଘଟିଛି। ତେବେ ମହିଳା ସୁପରଭାଇଜରଙ୍କ ଉପରେ ହୋଇଥିବା ମାଡ଼ ପ୍ରତିବାଦରେ ଶତାଧିକ ସଫେଇ କର୍ମଚାରୀମାନେ କାମ ବନ୍ଦ କରି ପୌର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ ଗୁରୁବାର ଦିନ ବାରିପଦା ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର ଏକରେ ସଫେଇ କର୍ମଚାରୀମାନେ ସଫେଇ କରୁଥିଲେ। ତେଣୁ ସଫେଇ ପରେ ସେମାନେ ଅଳିଆ ପକାଉଥିବା ବେଳେ ସ୍ଥାନୀୟ ଅଞ୍ଚଳର କିଛି ଲୋକମାନେ ଏହାକୁ ବିରୋଧ କରିବା ସହ ଦାୟିତ୍ୱରେ ଥିବା ଜଣେ ମହିଳା ସୁପରଭାଇଜରଙ୍କୁ ଟଣା ଉଟରା କରି ତାଙ୍କ ମୋବାଇଲ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଆଜି ଆମର ଦିନ ଏକ ନମ୍ବର ୱାର୍ଡକୁ ଯେଉଁ ସୁପର ମାଇମାନେ କାମ କରିବା ପାଇଁ ଯାଇଥିଲେ, ତ ତାଙ୍କୁ ସେ ଏରିଆର କ'ଣ ଦୁର୍ଗା ଦିଦି ମାନେ ତାଙ୍କୁ କହିଲେ, ବାତିଲ କଲେ କାମ କରିବା ପାଇଁ, ଯେ ଏଠି ଅପରିଷ୍କାର ଜିନିଷ ଗୁଡ଼ା ପକାଉ ନାହିଁ। ତ ସେମାନେ କହିଲେ ଆମେ ଡଷ୍ଟବିନ୍ ଅଛି, ତ ଡଷ୍ଟବିନ୍ରେ ଆମେ ପକାଇବା। ସେମାନେ କହିଲେ ଡଷ୍ଟବିନ୍ରେ ଯଦି ଆମେ ନ ପକାଇବା ଆଉ କେଉଁଠି ପକାଇବା, ଆମେ ତ ଏଗା ଆମ ଘରକୁ ନେବାନି, ଆମେ ଆପଣଙ୍କର ଏରିଆରେ ଯଦି ଆମକୁ ଜାଗା ନଦେବେ ପକାଇବା ପାଇଁ, ଆମେ ପକାଇବା କେଉଁଠି। ସେମାନେ କହିଲେ ଆମେ ପକାଇ ତ ଦେବାନି, ସେଇଠୁ ସେମାନେ ମାରପିଟ ଗଣ୍ଡଗୋଳ କଲେ। ସେଠି କହିଲେ ଆମ ଯେଉଁ ସ୍ୱିପର ଥିଲେ, ଆମ ସବ୍ୟସାଥୀ ଯେଉଁ କଲେକ୍ଟର ଛାଡ଼ିଛନ୍ତି ତାଙ୍କୁ ଡାକ, ତ ତାଙ୍କୁ ବି ମାରାପିଟା କଲେ। କଲା ପରେ ସେମାନେ ଆସିକି ଆମକୁ ସବୁ ଜଣାଇଲେ, ଆମେ ଜଣାଇଲା ପରେ ମୋବାଇଲ ଫୋବାଇଲ ଚଳାଇଲେ, ସେତେବେଳେ ଆମେ ଅଫିସକୁ ଆସିଲୁ। ଅଫିସକୁ ଆସିଲା ବେଳେ ଆମର ଯେଉଁ ଅଫିସର ଅଛନ୍ତି ତାଙ୍କୁ ଜଣାଇଲେ, ଜଣାଇଲା ପରେ ସେମାନେ କିଛି ଷ୍ଟେପ୍ ନେଉନା। ତ ଆମେ ଚାହୁଁଛି ବର୍ତ୍ତମାନ ଆମେ ଯେଉଁ ଦୋଷୀଙ୍କୁ ଆରେଷ୍ଟ କରାଯାଉ, ନହେଲେ ଆମର କାଲି ପାଖରୁ ସବୁ ବନ୍ଦ ରହିବ କାର୍ଯ୍ୟ। ତେବେ ସଫେଇ କର୍ମଚାରୀଙ୍କୁ ସୁରକ୍ଷା ଦେବାରେ ପୌର କର୍ତ୍ତୃପକ୍ଷ ବିଫଳ ହୋଇଥିବାରୁ ଏହାକୁ ବିରୋଧ କରି ଶତାଧିକ ସଫେଇ କର୍ମଚାରୀମାନେ ପୌର କାର୍ଯ୍ୟାଳୟ ସମ୍ମୁଖରେ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ହୋ ହଲ୍ଲା କରିଥିଲେ ଏବଂ ସଫେଇ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ସଫେଇ କର୍ମଚାରୀମାନଙ୍କୁ ସୁରକ୍ଷା ଦେବାକୁ ସେମାନେ ଦାବି କରିଛନ୍ତି। ଅନ୍ୟପଟେ ତୁରନ୍ତ ଯଦି ଦାବି ପୂରଣ ନ ହୁଏ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସହରରେ ସଫେଇ କାର୍ଯ୍ୟ ବନ୍ଦ ରଖାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଆମେ ଡେଲି ସକାଳୁ ଆସିକିନା ହରିବା ହଜାର ପକାଇକିନା ଦୁଇ ଚାରି ୱାର୍ଡକୁ ଆମେ ଯାଉ। ତ ଏକ ନମ୍ବର ୱାର୍ଡରେ କାମ ଏମିତି ଚାଲିଥିଲା, ତ ସେଠି ଯୁବରା ଫୁବରା ପକାଇଲେ ଯିବାକୁ ଡାଷ୍ଟବିନ୍ ସେଇ ଜାଗାରେ ଚିମ୍ପ ବାହାରିକିନା ମାରପିଟା କରିଛନ୍। କି କରିବ ତୁମେ ଉପରେ କି ପଦକ୍ଷେପ ନେବ? ଆମେ ପଦକ୍ଷେପ ନେବା ଯେ ଆମେ କାଲି ପାଖରୁ ପୁରା ଷ୍ଟ୍ରାଇକ୍ରେ ବସିଯିବା। ଆମର ତ କେହି ଆମ କଥା କେହି ବୁଝୁନାହାନ୍ତି, କେହି ଅଫିସର ନାହିଁ, କେହି ପ୍ରଶାସନ ପୁରା ଆମ କଥା ବୁଝୁନି, ତେଣୁକରି ଆମେ ରାଜରାସ୍ତାକୁ। ଡିମାଣ୍ଡଟା କିସ? ଆମର ଡିମାଣ୍ଡଟା ଯେ ତାକୁ ଗିରଫ ହଉ। ତେବେ ବାରମ୍ବାର ଏଇ ଘଟଣା ଘଟିବା ତଳେ ତାକୁ ନେଇକି ଆଜି ପୁରା ସନ୍ତୋଷ ଦେଖାଦେଇଛି, କ'ଣ ହବ? କ'ଣ ହବ ମାନେ ଏଇଟା ଯଦି ଆମର କଥା ନ ବୁଝିଲେ ସାରା ଜୀବନ ପାଇଁ ଏମିତି ଆମ ମାସେ 2 ମାସ 3 ମାସ ବି ଚାହିଁଲେ ଏମିତି ଇଏ ରହିବ, କାହାକି କାମ କରତେ ଦେବୁନି କି କାମ କରିବୁନି। ଯେଟା ହବ ଆମର ପାଇଁ ନ୍ୟାୟଟା ହଉ, ଆମେ ସେଇ ନ୍ୟାୟଟାକୁ ଚାହିଁ ଆମ କାମ କରତେ ଆସିକରି ଯଦି ମାଡ଼ ଖାଇଗଲେ ତ ସବୁ ସରିଗଲା। ହଁ, ଆଜି ଘଟଣା ମୁଁ ସକାଳେ ଖବର ପାଇଥିଲି, କିଛି ୱାର୍ଡରେ 2 ନମ୍ବର ୱାର୍ଡରେ କିଛି ବ୍ୟକ୍ତି ଆମର ଯେଉଁମାନେ ସୁଇପିଂ ଷ୍ଟାଫ୍ ମାନଙ୍କୁ କିଛି ଦୁର୍ବ୍ୟବହାର କରିଛନ୍ତି ଏବଂ ଆମେ ସେଟା ଦେଖୁଛୁ କିଏ ଦୁର୍ବ୍ୟବହାର କଲେ, କେଉଁ ପରିପ୍ରେକ୍ଷୀରେ ଗଲେ, କ'ଣ ପାଇବ ନା, ଆମେ ସେଟା ଦେଖୁଛୁ କ'ଣ କରାଯାଇପାରିବ। କାରଣ ଆମେ ସ୍ୱଚ୍ଛତା ଗୋଟେ ଏମିତି ଜିନିଷ, ଆମେ ଯଦି ସ୍ୱଚ୍ଛ ଯେଉଁମାନେ କାମ କରୁଛନ୍ତି ସ୍ୱଚ୍ଛ ସାଥୀ କିମ୍ବା ଇଏ ସେମାନଙ୍କୁ ଯଦି ଆମେ ସହଯୋଗ ନ କରିପାରିବା, ତାହେଲେ ଆମେ ସ୍ୱଚ୍ଛତା ଉପରେ ମଧ୍ୟ ଆମେ ଧ୍ୟାନ ଦେଇପାରିବାନି, ତେଣୁ ତାଙ୍କୁ ସହଯୋଗ କରିବା କଥା। କିନ୍ତୁ କ'ଣ ହେଇଛି ଆଜି ପର୍ଟିକୁଲାର ଇନ୍ଷ୍ଟାଣ୍ଟ ଆମେ ଦେଖୁଛୁ। ହଁ, ସେ ଯୋଉ ଉଠୁନାହିଁ ଯୋଉଟା କହୁଛନ୍ତି, ଆମେ ଯୋଉ ଆମର ଆକ୍ଚୁଆଲି ଆଉଟସୋର୍ସିଂ ଏଜେନ୍ସିଟା ଆମେ ସେ ଉଠାଇବା କାର୍ଯ୍ୟ କରିଥାଉ, ଯେହେତୁ ଏହା ପୂର୍ବରୁ ଯିଏ ଆଉଟସୋର୍ସିଂ ଏଜେନ୍ସି ନେଇଥିଲେ ସେ ଠିକ୍ ସେ କାମ କଲେ ନାହିଁ ଏବଂ ତାଙ୍କର ଟେଣ୍ଡର ବାତିଲ କରିକି ନୂଆ ଟେଣ୍ଡରକୁ ଆମେ ଦେଇଛୁ ଏବଂ ନୂଆ ଟେଣ୍ଡର ମଧ୍ୟ ଯିଏ ସାଂକ୍ସନ୍ ଆପ୍ରୁଭାଲ ହେଇଛି ସେ ମଧ୍ୟ ଏବେ କରିବାକୁ ଯାଉଛନ୍ତି ଏବଂ ସେ ଚେକ୍ଅପ୍ କରିବେ, ଅତି ଶୀଘ୍ର ଚେକ୍ଅପ୍ କରିବେ। ସମାଧାନ କରାଯିବ, ନୂଆ ଟେଣ୍ଡର ଆମର ଯେଉଁ ଆଉଟସୋର୍ସିଂ ଏଜେନ୍ସି କରାଯାଇଛି ଫାଇନାଲ ହେଇଯାଇଛି, ଶୀଘ୍ର ସେମାନେ କାମ ଟେକ୍ ଓଭର କରିନେଲା ପରେ ସେମାନେ ଆଉ ଏ ସମସ୍ୟା ସମାଧାନ ମାନେ ହେଇଯିବ ଏବଂ କୌଣସି ପଡ଼ିଆ ଆବର୍ଜନା ରହିବ ନାହିଁ। କାମ ତଥାପି ଆମେ ବର୍ତ୍ତମାନ ବ୍ୟବସ୍ଥା କରୁଛୁ, ଇମିଡିଏଟଲି ଯୋଉ ପଡ଼ି ରହିଛି ଆପଣ କହୁଛନ୍ତି ଆବର୍ଜନା ସବୁ ପଡ଼ି ରହିଛି ବିଭିନ୍ନ ସ୍ଥାନ, ତାକୁ ଉଦ୍ଧାର ମଧ୍ୟ କରିପାରିବ। ଜନତାଙ୍କର ପଇସାରେ ଅଫିସରମାନଙ୍କୁ ଦରମା ଦିଆହଉଛି, ଜନତାଙ୍କର ସୁବିଧା ସବୁ ବୁଝିବ।
ମୟୂରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ କୋଣାର୍କ ଲାଇଭ୍।